ଜୟ ଜୟ ଜଗନ୍ନାଥ, ମହାପ୍ରଭୁ କି ଜୟ ହେଉ, ଗୁରୁଦେବ କି ଜୟ ହେଉ। ଆଜି ସେଇ ଆଖି ବିଷୟରେ ପୁଣି କହିବି। ମୁଁ କହିନି, ପ୍ରଥମରୁ ଶେଷ ଯାଏଁକେ ବହୁତ ଆଖି ଦର୍ଶନ ମୁଁ ପାଇଛି। ଭଲ ଆଖିଟିଏ କହିବି ଆଉ ଦେଖେଇବି ବି ଆପଣମାନଙ୍କୁ। ପ୍ରଭୁଙ୍କ ନାଁ ନେଉଛି। ଏମିତି ମୋର ବାହାରେ ଗୋଟେ ବାରିଆଡ଼େ ଗୋଟେ ବାଲକୋନି ଥାଏ, ମୁଁ ସେଇଠି ମାନେ ନଡ଼ିଆ କଥା ଛଡ଼ଉଥାଏ, ନଡ଼ିଆ ଭୋଗ କରିବି, ତାର ଯେଉଁ ନଡ଼ିଆଟା ଛଡ଼ଉଥାଏ, ସେଇଠି ବୋଲି ଚାଲିଥାଏ, କହ ଚକାଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲା କାହିଁ ପାଏ। ମୋ ପ୍ରଭୁ ଚୁନା କରିନାହାନ୍ତି ସଂସାର, ମୋତେ ଦର୍ଶନ ଦେଲେ। ଏମିତି ଭାବୁଛି, ମୋ ଘରେ ତଳ ଘରେ ଫାଷ୍ଟ ଫ୍ଲୋରରେ ଜଣେ ଫ୍ୟାମିଲି ମୋର ଭଡ଼ା ରହୁଥିଲେ ଯାଜପୁର। ସେ ବାହାରେ ମାନେ ଯାଇଥିଲେ, ତାଙ୍କର ସରିଯାଇଥିଲା, ଟ୍ରାନ୍ସଫର୍ ହେଇଯାଇଥିଲା, ସେ ନଥିଲେ। ସେ ଗୋଟେ ଫୋନ୍ରେ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ପଠାଇଲେ ଆଉ ଫୋନ୍ କରିକି କହିଲେ ଯେ ଦିଦି, ଆଉ ଆମେ ନଡ଼ିଆରେ ସମସ୍ତେ ଜାଣିଛ ଆଖି ଥାଏ ବୋଲି, ଆଉ ଆମର ଏଠି ଗୋଟେ ନଡ଼ିଆରେ କେମିତି ଡିଫରେନ୍ସ ଆଖି ବାହାରିଛି, ଆଉ ନିଜେ ଦେଖନ୍ତୁ। ମୁଁ ସେଇଠୁ ନଡ଼ିଆ ଛଡ଼ଉଛି, ନଡ଼ିଆ ଫୋନ୍ ହ୍ୱାଟ୍ସଆପ୍ରେ ଦେଖିଲା ବେଳକୁ କିନ୍ତୁ ସେ ଆଖି ଏତେ ମାନେ ଯେଉଁଟା କହନ୍ତିନି ଅନୁଭୂତିରେ ସେ ଯିବନି, ଚଳଣୀୟ। ନଡ଼ିଆରେ ସମସ୍ତେ ଦୁଇଟା ତିନିଟା ଆଖି ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ଆଖି ଏତେ ମୋତେ କାହିଁ ଖାସ୍ ଲାଗିଲାନି। ମୁଁ ଜାଣିଛି ତ ନଡ଼ିଆ ଆଖି, ଛାଡ଼, ଏମିତି ମାଇଣ୍ଡରେ କରିଦେଲି। ମୁଁ ଯେଉଁ ନଡ଼ିଆ ଛଡ଼ଉଥିଲି, କାରଣ ସିଏ ତ ନଡ଼ିଆ ମୋତେ ଦେଇନଥିଲେ ନା, ମୁଁ କ'ଣ ଆପଣଙ୍କୁ ସେ ନଡ଼ିଆ ଦେଖେଇବି ହ୍ୱାଟ୍ସଆପ୍ରେ? ତାଙ୍କ ଘର ଯାଜପୁର, ସିଏ ପୁଣି ପଳେଇଗଲେଣି ବିଶାଖାପାଟଣା ଆନ୍ଧ୍ର। ତାପରେ ମୁଁ ଫଟୋରେ କ'ଣ ଆଉ ତାକୁ ଇଏ କରିବି? ମୋ ପାଖରେ ମୁଁ ଯେଉଁ ନଡ଼ିଆଟାକୁ ଛଡ଼ଉଥାଏ, ସେଇଠି ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ କ'ଣ ଏମିତି ନଡ଼ିଆରେ ପଠେଇଛନ୍ତି ଆଖି? ଆଖି ତ ସମସ୍ତେ ଜାଣିଛନ୍ତି ନଡ଼ିଆରେ ଅଛି, କିନ୍ତୁ ମୋତେ ଟିକେ ଦର୍ଶନ ଦିଅନ୍ତେନି? ଆପଣ ତ ବହୁତ ଦର୍ଶନ ଦେଲେଣି ଗୁଆରେ, ପ୍ଲସ୍ ଫଟୋରେ ବି ବହୁତ, ଆଉ ତ ଅନେକ ଅଛି, ମହାପ୍ରଭୁ ବି ଦର୍ଶନ ଦେଇଛନ୍ତି। ତାପରେ ମନ କାହିଁ ହେଲା ସେଇ ମୋବାଇଲରେ ଫଟୋଟା ଉଠେଇକି ରଖିବି, ନଡ଼ିଆ ଭାଙ୍ଗିକି ଭୋଗ କରିବି। ଆଉ ବିଶ୍ୱାସ କରିବେନି, ଯେତେବେଳେ ସେ ନଡ଼ିଆ ଛଡ଼େଇ ଦେଇ ଫଟୋଟା ଉଠେଇ ଦିଏ, ଯେମିତି କୁହନ୍ତିନି ଗରୁଡ଼ଙ୍କର ଆଖି, ଯେମିତି ନୃସିଂହ ଅବତାର ବଡ଼ ବଡ଼ ଆଖି, ନଡ଼ିଆରେ ଠିକ୍ ସେଇ ଆଖି ଆସିଗଲା ମୋବାଇଲରେ। ମୁଁ ପୁରା ଚମକି ପଡ଼ିଲି ସେ ଆଖି ଦେଖିକିରି। ସାଙ୍ଗେ ସାଙ୍ଗେ ୟାଙ୍କୁ ଡାକ ପକେଇଲି, ମୁଁ କହିଲି ଦେଖିଲ ଦେଖିଲ, ମାନେ ଭାବୁ ଭାବୁ ଏ ନଡ଼ିଆରେ, ଆମେ ତ ସବୁଦିନ ନଡ଼ିଆ ଛଡ଼ଉଛୁ, ଗୋଟେ ଏମିତି ଟିକିଲି ବାଗିଆ ଆଖି ଥାଏ, ଏ ଏମିତି ମାନେ ପିଚୁ ଯେମିତି ଟିକିଲି ବାଗିଆ, ଇଏ ତ ମଣିଷଙ୍କ ଆଖି, ଏଡ଼େ ଏଡ଼େ ଡୋଳାରେ କ'ଣ ମୋତେ ଅନେଇଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ମୋବାଇଲରେ ତାକୁ ଫଟୋଟା ଉଠେଇଲି। ଫଟୋଟା ଉଠେଇ ଆଙ୍କୁ ଦେଖିଲି, ବିଶ୍ୱାସ କରିବେନି। ତାପରେ ମୁଁ ବି ମୋର ବନ୍ଧୁବାନ୍ଧବ ଷ୍ଟାଟସ୍ରେ ସବୁ ଦେଖିଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଦେଇଛନ୍ତି। ଆଉ ଆପଣମାନଙ୍କୁ ସେମିତି ଥମ୍ବନେଲ୍ରେ ମୁଁ ଲଗେଇବି, ଆପଣ ଦେଖିବେ, ଦର୍ଶନ କରିବେ। ଫାଷ୍ଟ ଦର୍ଶନ କରନ୍ତୁ, ଆପଣ ତ ଭିଡ଼ିଓ ଦେଖୁ ଦେଖୁ ଆପଣ ଜାଣିପାରିବେ ସେ ଆଖି ଡିଫରେନ୍ସ ଆଖି, କାରଣ ମଣିଷଙ୍କର ପୁରା ଡୋଳା ଆଉ ନଡ଼ିଆରେ ଏମିତି ଡୋଳା। ଆମେ ଆମର ଗଛ ନଡ଼ିଆ, ଆମେ ପ୍ରବଳ ନଡ଼ିଆ ଖାଇ ଦେଖିଛୁ, ଚାଇନିଜ୍ ସମସ୍ତେ ବି ଜାଣିଛନ୍ତି, କିନ୍ତୁ ନଡ଼ିଆ ସେ ନଡ଼ିଆର ଆଖି ନୁହେଁ, କାରଣ ସେ ସ୍ୱତନ୍ତ୍ର ସ୍ୱୟଂ ଜଗନ୍ନାଥ ମୋତେ ଗରୁଡ଼ ରୂପରେ ଦର୍ଶନ ଦେଇଛନ୍ତି। କିଏ କେତେ ମେସେଜ୍ କଲେ, ଆଉ କିଏ କହିଲେ ନୃସିଂହ ଅବତାର, ତାପରେ କିଏ କହିଲେ ଗରୁଡ଼। ତାପରେ ନୃସିଂହ ଅବତାର କଥା କାହିଁ କହୁଛି, ମୁଁ ଯେତେବେଳେ କନଫ୍ୟୁଜ୍ରେ ରହିଲି, ମୁଁ କହିଲି କିଏ ଗରୁଡ଼ ମେସେଜ୍ ଦେଉଛନ୍ତି, ଗରୁଡ଼ ରୂପରେ ତୁମକୁ ଦର୍ଶନ ଦେଲେ, କହିଲେ ସିଏ କିନ୍ତୁ ସ୍ୱପ୍ନରେ କିନ୍ତୁ ଆସିକି କହିଥିଲେ ଯେ ମୁଁ ନୃସିଂହ ଅବତାରରେ ତୋତେ ଦର୍ଶନ ଦେଇଛି ବୋଲି। ହୁଏତ ସ୍ୱପ୍ନରେ କେତେ ଆସୁଛି, ସ୍ୱପ୍ନ ହୁଏତ ସତ ନ ହୋଇପାରେ, କିନ୍ତୁ ଯେଉଁଟା ରିଏଲ୍ ମୁଁ ମୋବାଇଲରେ ଉଠେଇକିରି ସେ ସାଙ୍ଗେ ସାଙ୍ଗେ ସେ ନଡ଼ିଆକୁ ନେଇକି ମୁଁ ପୂଜା କରିଥିଲି। ଆଉ ମାନେ ଫଟେଇ ନଥିଲି ସେ ନଡ଼ିଆକୁ, ମୋ ବାବାଙ୍କ ପାଦ ତଳେ ନାଲି କପଡ଼ାରେ ସିନ୍ଦୁର ଦେଇକି ମୁଁ ତାକୁ ପୂଜା ବହୁତ ଦିନ କଲା ପରେ ସେ ଶୁଖି ଯାଇଥିଲା। ଶୁଖିଗଲା ପରେ ମୁଁ ପାଣିରେ ଉଝେଇ ଦେଇଥିଲି, ଆଉ ତ ଏତେ ଦିନ ରଖି ହେବନି ନା। କିନ୍ତୁ ସେ ଗୁଆଟା କିନ୍ତୁ ମୁଁ ରଖିଛି ମୋ ଠାକୁର ଘରେ। ଆଉ ମୋ ପୁଅ ଯେଉଁ ଲକେଟ୍ ପାଇଥିଲା ବାବା, ପ୍ରଥମ ଅନୁଭୂତିରେ ମୁଁ କହିଥିଲି, ବହୁତ ସାରା ମେସେଜ୍, ବହୁତ ଲାଇକ୍, ତା ବଢ଼ିଆ ବଢ଼ିଆ ମାନେ ଅନୁଭୂତି। ମୋତେ ସମସ୍ତେ ପ୍ରାୟ ଭଲ ପାଆନ୍ତି, ଆଉ ସମସ୍ତେ କହୁଛନ୍ତି, ମେସେଜ୍ କରୁଛନ୍ତି, ଦିଦି ଆମେ ଅନୁଭୂତି ପାଇଁ ଅପେକ୍ଷା କରିଛୁ, କ'ଣ କରିବି? ଏତେବେଳେ ମୋତେ ସମୟ ହେଲା, ମୁଁ ଦୁନିଆ କାମ, ଆଜି ଗାଁକୁ ଟିକେ ଯାଇଥିଲି ଗ୍ରାମ ଦେବତୀ ପୂଜା କରିବା ପାଇଁ ମୋ ପିଲାମାନଙ୍କ ପାଇଁ। ରବିବାର ଯେହେତୁ ଛୁଟି ଅଛି, ଅଲଗା ବେଳେ ଅଫିସ୍ ଟାଇମ୍ ତାଙ୍କର, ଯାଇପାରୁନାହାନ୍ତି। ମୁଁ କହିଲି ଆଜି ଟିକେ ଯିବା, ଗ୍ରାମ ଦେବତୀ ଆମର ଶାଶୁଘର ଆଗରେ ପୁରା ଲାଗିଛି, ସେଠୁ ଶାଶୁଘର ଏମିତି ଗ୍ରାମ ଦେବତୀ ସବୁ ବୁଲି ବାଲିକିରି ଆଉ ଯାଆମାନଙ୍କ ସାଙ୍ଗରେ ହସି ଖେଳିକି ଏବେ ଜଷ୍ଟ ଆସିକିରି କାମ ସାରିକିରି ମୁଁ ଅନୁଭୂତି କଲି। କାରଣ ଠାକୁରଙ୍କର କଥା ଯେତେବେଳେ କହିବା ସେମିତି ଧୀର ସ୍ଥିର ନହେଲେ ହେବନି। ପ୍ରଭୁଙ୍କର କଥା କହିବା ପୂର୍ବରୁ ଶାନ୍ତି ଆସିବା ଦରକାର। ସମସ୍ତଙ୍କୁ ଖାଇବା ପିଇବା ଦେଇ ସମସ୍ତଙ୍କ ଦାୟିତ୍ୱ ସାରିକିରି ମୁଁ ଏବେ ବାସନ କୁସନ ସବୁ ଧୋଇ ସାରିକିରି ମୁଁ କହିଲି ନାଇଁ ଟିକେ ଅନୁଭୂତି ବନେଇବା, କାରଣ ସମୟ ହେଉନି। ଆଉ କ'ଣ କରିବି, ବହୁତ ଆହୁରି ସାରା ବହୁତ ସାରା ଅନୁଭୂତି ଅଛି। ନିଶ୍ଚିତ ମୁଁ ଏମିତି ଅଳ୍ପ ଅଳ୍ପ ହେଇକି ଆପଣମାନଙ୍କୁ ଜଣାଇବି ଟାଇମ୍ ହେଲେ। ଜୟ ଜୟ ଜଗନ୍ନାଥ, ଜୟ ସାଇନାଥ। ସବକି ଭଲା କର ବାବା, ସବକା ମାଲିକ ଏକ ହେ ସାଇନାଥ, ସବୁବେଳେ ରକ୍ଷା କରନ୍ତୁ ବାବା। ଏମିତି ଅନେକ ଅଛି ଅନୁଭୂତି ଯାହାକି ଆପଣ ମାନେ ବିଶ୍ୱାସ କରିପାରିବେନି। ମହାପ୍ରଭୁଙ୍କର ତ ଆହୁରି ବଢ଼ିଆ ଅନୁଭୂତି ନିଶ୍ଚିତ କହିବି ମୁଁ ଆର ଏପିସୋଡ଼ରେ। ଜୟ ଜୟ ଜଗନ୍ନାଥ।